Friends, welcome back to my channel. Friends, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ରେସିପିରେ କ'ଣ ରହିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ବନେଇବା ସୋୟା କିମା। ସୋୟା କିମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଠି ସୋୟା କିମା ବନେଇବା ପାଇଁ ମୁଁ ଏଠି କିଛି ସୋୟାବିନ୍ ନେଇ ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, କିଛି ଅଦା, ରସୁଣ, ଧନିଆ ପତ୍ର ଏବଂ 4ରୁ 5 ଚାମଚ ଦହି ମଧ୍ୟ ନେଇ ନେଇଛି। ଏବେ ସୋୟାବିନ୍ ସବୁ ଭିଜିବା ପାଇଁ ଏଥିରେ ଗରମ ପାଣି ଦେଇଦେବା। 4ରୁ 5 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ସୋୟାବିନ୍ ଭିଜିଗଲା ପରେ ହାତକୁ ହାତରେ ଏ ସୋୟାବିନ୍କୁ ଏଇଭଳି ଗୁଣ୍ଡ କରି ନେବା। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଇ ନେଉଛି। ତେଲ ଟିକେ ଗରମ ହେଇଗଲେ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା ଏବଂ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ମୋର ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ଗୋଟେ ଚାମଚ ଏବଂ ଗ୍ରେଟ୍ କରି ରଖିଥିବା ରସୁଣର ଗୋଟେ ଚାମଚ ଦେଇ ଦେଇ ଏସବୁକୁ ଭଲ ଭାବେ କଷି ନେବା। ସବୁବେଳେ ମସଲାକୁ ଭଲ ଭାବେ କଷିବେ, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଲି ଏବଂ ଏସବୁକୁ ଭଲ ଭାବେ କଷି ନେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ନେଇଦେଲି, ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେଇଛି ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ମଧ୍ୟ ଦେଇଦେଲି। ମୁଁ ଏଥିରେ ଜିରା ପାଉଡ଼ର ୟୁଜ୍ କରିନି, ଆପଣ ଚାହିଁଲେ ଜିରା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ମସଲାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ମସଲା ମୋର ଭଲ ଭାବେ ହେଇଗଲାଣି। ଏ ମସଲା ଗ୍ୟାସ୍ ବନ୍ଦ କରି ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଥଣ୍ଡା ହେଇଗଲା ପରେ ଆମେ ରଖିଥିବା ଦହିକୁ ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ମସଲା ଗରମ ଥିଲାବେଳେ ଦହିକୁ ଆଡ଼୍ କରିବେନି। ଏଠି ଆମର ମସଲା ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ସୋୟାବିନ୍କୁ ଆଡ଼୍ କରିନେବା ଏବଂ ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ସୋୟା କିମା ଖାଇବାକୁ ବହୁତ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିନ୍ତ ରେସିପିକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ମୁଁ ଏବେ ଗୋଟେ ଚାମଚ ଗରମ ମସଲା ଦେଇଦେଲି ଏବଂ ଗୋଟେ ଚାମଚ ଘିଅ ମଧ୍ୟ ଦେଇଦେଲି। ଏଥିରେ ଆପଣମାନେ ଘିଅ ନିଶ୍ଚିନ୍ତ ୟୁଜ୍ କରିବେ। ଘିଅ ସୋୟା କିମାର ଟେଷ୍ଟକୁ ବହୁତ ବଢ଼ିଆ କରି ଆଣିଥାଏ। ମୋର ଟିକେ ଡ୍ରାଏ ହେଇ ଆସିଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇ ଏସବୁକୁ ପୁଣି ଭଲ ଭାବେ କଷି ନେଉଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ସୋୟା କିମା ରେଡ଼ି ହେଇଗଲାଣି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।